ଏଗାର ବାଛନ୍ଦ ହେଇଯିବୁ ଆମ ପାଇଁ ନିଆଁ ପାଣି ବନ୍ଦ କରିଦେବୁ। ହେଲେ ମୁଁ କିଛି କରିପାରିବି କ'ଣ? ଆପଣ ମୋ ଭାଉଜକୁ ବୁଝେଇ ସୁଝେଇ ବିଧବା କରିଦିଅନ୍ତୁ। ଏଇ ଦେଖ ମୋ ଭାଉଜ କେମିତି ପାଗଳି ପରି ଜିଦ୍ କରୁଛନ୍ତି। ନାଇଁ ମୁଁ ଏ ସଫା ମାଗିବିନି, ଏ ସିନ୍ଦୁର ମୁଁ ପୋଛିବିନି। ଆପଣ ମିଛ କହୁଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ସମସ୍ତେ ମିଛ କହୁଛନ୍ତି। ମୁଁ ବିଧବା ହେବିନି, ହେବିନି ମୁଁ ବିଧବା। ଭଲର ଭଲର ଶଙ୍ଖା ଭାଙ୍ଗିବ ନା ମୁଁ ଭାଙ୍ଗି ଦେବି? ବାବୁ ମୋତେ ମୋତେ ବାବୁ ଏମାନେ ସମସ୍ତେ ମିଛ କହୁଛନ୍ତି। ବାବୁ ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ହେବିନି। ବାବୁ ମୁଁ ଆପଣଙ୍କୁ ହାତ ଧରୁଛି। ବାବୁ ଆପଣ ଏମାନଙ୍କୁ ମନା କରନ୍ତୁ। ବାବୁ କୁହନ୍ତୁ ନା କୁହନ୍ତୁ ନା ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦେଖ ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁଯାୟୀ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବା ପାଇଁ ପଡ଼ିଥାଏ। ଆଉ ସେଇଥିପାଇଁ ତୁମ ସାନ ଝିଅ ମାନଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ଯାଇ ତୁମେ ବି ତୁମ ଶଙ୍ଖା ସିନ୍ଦୁର ଓହ୍ଲେଇ ଦିଅ। ଆଉ ତମେ ବିଧବା ହେଇଯାଅ। ବାବୁ ଆପଣ ବିଶେଷ ଏଇ କଥା କହିଲେ ନା? ସମସ୍ତେ ଯେତେବେଳେ ଭୁଲ ରାସ୍ତାରେ ପରିଚାଳି ଯାଉଛନ୍ତି ତମେ ବା ବାହାରିବ କେମିତି? ତୁମର ଝିଅର ମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ତମେ ମଥାରୁ ସିନ୍ଦୁର ବସି ବିଧବା ହେଇଯାଅ। ଠିକ ଅଛି ବାବୁ। ମିଛ ପାଖେ ସତ ବନ୍ଧା ପଡ଼ିଛି। ଠିକ ଅଛି ବାବୁ, ସମସ୍ତଙ୍କର ଯେତେବେଳେ ସେଇ ଗୋଟିଏ ମୁଁ ତାହେଲେ ବିଧବା ହେବି ବାବୁ, ମୁଁ ବିଧବା ହେବି। ବାବୁ ଆସନ୍ତୁ ବାବୁ, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାରୁ ସିନ୍ଦୁରକୁ ପଠେଇ ଦିଅନ୍ତୁ, ମତେ ବିଧବା କରିଦିଅନ୍ତୁ। ବାବୁ ମତେ ବିଧବା କରିଦିଅନ୍ତୁ। ଜୀବନ ଏମିତି କାଚର ଭାଙ୍ଗି ଗଲେ ଥରେ ଚଳି ହୁଏ ନା। ଜୀବନ ଏମିତି କାଚର ଭାଙ୍ଗି ଗଲେ ଥରେ ଚଳି ହୁଏ ନା। ମମତା
Ha ha ha!